ପବିତ୍ର ଗଣେଶ ପୂଜା ଗଣେଶ ପୂଜାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ତ ଆମ ଘରେ ଗଣେଶଙ୍କର ମନ୍ଦିର ଅଛି ଗଣେଶ ପ୍ରତିବର୍ଷ ଗଣେଶଙ୍କ ମନ୍ଦିରରେ ଗଣେଶ ପୂଜା କରାଯାଏ ତ ଆଜି ମଧ୍ୟ ଗଣେଶ ପୂଜା ହେଉଛି ଚାଲନ୍ତୁ ଯିବା ଆମେ ଗଣେଶ ମନ୍ଦିରକୁ ଗଣେଶ ପୂଜା କରିବା ଆସ ଦେଖନ୍ତୁ ଗଣେଶ ପୂଜା ପାଇଁ ନନା ଆମର ଆସିଗଲେଣି ସଜା ବଜା ହେଇକି ସବୁ ଅଛନ୍ତି ଇଏ ମାନସ ଇଏ ଯେ ଭାଉଜ ଆଉ କିଛି ଜଣେ ବସିଛନ୍ତି ଦେଖନ୍ତୁ ଗଣେଶ ପୂଜା ପାଇଁ ସବୁ ଅପେକ୍ଷା କରିଥିଲେ ଆକ୍ଚୁଆଲି ଲେଟ୍ ହେଇଗଲା ନନାଙ୍କର ଅଛି ଇଏ ଆଦି ଆମର କୁନି ନନା ବସ ଅଛନ୍ତି ଦେଖନ୍ତୁ ଆମ ଗଣେଶ ଇଏ ହେଉଛି ଆମ ଗଣେଶ ମନ୍ଦିର ଆଦି ଆଉ ଏଇଠି ଦେଖନ୍ତୁ ଦୁଇ ଭାଇଙ୍କୁ ମାସ୍କ କାଢି ରହୁନୁ ये सोनू रोनू और ये पड़े मम्मी से अंधा हो छ अंधा जे लाइट देखन तो मो बापा को आवाज कर ये पड़े सोनू ये पड़े पप्पू को देखन तो मो भणा जे आ छदी सोनू रोनू पड़े आउ छ पड़े आदि के ये देखन तो हाय आदि करला हमें बे बसिबू मंदिर रे मोर ଇଏ ମୋ ମଝିଆ ଦିଅର ମୋ ତାଙ୍କର ତଳ ଭାଇ ଦି ଜଣ ଯାକ ବସି ପଡ଼ିଛନ୍ତି ଲାଇନ ହେଇକି ବସିଛନ୍ତି ଆଦି ଆଦି ତୁ କଣ କରୁଛୁ ବାପା ଆଦି ଘଣ୍ଟ ବାଡ଼ିଆରେ ବ୍ୟସ୍ତ ଆଉ ଏଠି ମୋ ଭଣଜା ମଧ୍ୟ ଅପେକ୍ଷା ନନା ଆସିଗଲେ ଈଶ୍ୱରୀ ସର୍ବଭୂତାନଂ ସ୍ୱାମୀ ହୋପହେଷ୍ୟଂ
Love you all and thanks to all of you because you all have made a big support for Chati. Thank you so much. Love you all. Tada. Bye-bye.